ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳୀୟ ନେତା ଓ କର୍ମୀଙ୍କ ସହିତ ପିଏମ୍ଙ୍କ ଆଲୋଚନା। ଉଭୟ ସରକାର ଏବଂ ସଂଗଠନର ସମୀକ୍ଷା କଲେ ପ୍ରଧାନମନ୍ତ୍ରୀ। 2036 ସୁଦ୍ଧା ଓଡ଼ିଶାକୁ ଏକ ନମ୍ବର ରାଜ୍ୟ କରିବାକୁ ଲକ୍ଷ୍ୟ। ନେତା ମନ୍ତ୍ରୀ ସାଂସଦଙ୍କୁ ମୋଦିଙ୍କ ଗୁରୁମନ୍ତ୍ର। ଗୁଜରାଟ ମଡେଲ ଭଳି ଓଡ଼ିଶାରେ ହେବ ବିକାଶ। ଥିଓରି ନୁହେଁ, ପ୍ରାକ୍ଟିକାଲ ପାଠ ପଢ଼ାଇଲେ ମୋଦି। ଶୁକ୍ରବାର ରାତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ପ୍ରାୟ 2.5 ଘଣ୍ଟା ଧରି ଦଳୀୟ ନେତା ଓ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିଥିଲେ ପିଏମ୍। ଉଭୟ ସରକାର ଏବଂ ସଂଗଠନର ସମୀକ୍ଷା କରିଥିଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 2036ରେ ସ୍ୱତନ୍ତ୍ର ଭାଷାଭିତ୍ତିକ ରାଜ୍ୟ ଭାବେ 100 ବର୍ଷ ପାଳନ କରାଯିବ। 2036 ସୁଦ୍ଧା ଓଡ଼ିଶାକୁ 1 ନମ୍ବର ରାଜ୍ୟ କରିବା ପାଇଁ ଆଜିଠାରୁ ବିଧାୟକ ସାଂସଦମାନେ ଲକ୍ଷ୍ୟ ରଖନ୍ତୁ। 2036 ସୁଦ୍ଧା ଓଡ଼ିଶାକୁ ବିକାଶ କରିବାର ଲକ୍ଷ୍ୟ ସର୍ବାଗ୍ରେ। ଏବେଠୁ ସେଥିପାଇଁ ରୋଡ଼ମ୍ୟାପ୍ ପ୍ରସ୍ତୁତ କରିବାକୁ ପରାମର୍ଶ ଦେଲେ ମୋଦି, ଯେଉଁଥିପାଇଁ ପ୍ରତ୍ୟେକ ସ୍ତରରେ ଚର୍ଚ୍ଚା ଆଲୋଚନା ଚିନ୍ତନ କରିବାର ଆବଶ୍ୟକତା ଅଛି। ବିଜେପି କାର୍ଯ୍ୟକର୍ତ୍ତାଙ୍କ ଭିତରେ ଜୋସ୍ ଭରିଲେ ପ୍ରଧାନମନ୍ତ୍ରୀ। ସମୟକ୍ରମେ ଓଡ଼ିଶାରେ 3 ନମ୍ବର ଦଳରୁ 1 ନମ୍ବର ଦଳରେ ପରିଣତ ହୋଇଛି ବିଜେପି। ଶାସନକୁ ଆସିବା ପରେ ବିଜେପିର ଦାୟିତ୍ୱ ବଢ଼ିଛି, ଲୋକମାନଙ୍କ ପାଇଁ କର୍ତ୍ତବ୍ୟବୋଧ ବଢ଼ିଛି। କହିବା ଅପେକ୍ଷା କାମ କରିବାରେ ଧ୍ୟାନ ଦେବାକୁ ନିର୍ଦ୍ଦେଶ ଦେଲେ ମୋଦି। ଓଡ଼ିଶାର ବିକାଶ ପାଇଁ ଥିବା ଆହ୍ୱାନ ଦଳର ପ୍ରାଥମିକତା। ବିକାଶ ହେଉଛି ସର୍ବାଗ୍ରେ, କିଭଳି ଭାବରେ ଓଡ଼ିଶା ବିକଶିତ ହେବ, ଆମେ 2036 ସୁଦ୍ଧା ଓଡ଼ିଶାକୁ କେଉଁଭଳି ଭାବରେ ବିକଶିତ କରାଇବୁ, ଆମ ସମସ୍ତଙ୍କ ରୋଡ଼ମ୍ୟାପ୍ କ'ଣ, ଏଇଟା ଆମେ ପ୍ରତ୍ୟେକ ସ୍ତରରେ ଚର୍ଚ୍ଚା ଆଲୋଚନା ଚିନ୍ତନ କରିବାର ଆବଶ୍ୟକତା ଅଛି। ଯେଉଁଟା ଆମେ ସମସ୍ତେ ଅନୁଭବ କରୁଛେ, ସେଇଟା ହିଁ ଆମକୁ ଅନୁଭବ କରିବାକୁ ପଡ଼ିବ। ବିକାଶଟା କେଉଁଭଳି ଭାବରେ ହେବ, ଏସବୁକୁ ନେଇକି ଆମକୁ 2036ର ଓଡ଼ିଶା କିଭଳି ଭାବରେ ହେବ, ଆମ ସମସ୍ତଙ୍କୁ ତାକୁ ନେଇକରି ନିଜ ନିଜ ସ୍ତରରେ ଚିନ୍ତା କରିବାକୁ ପଡ଼ିବ। ଗୁଜରାଟ କଥା କହିଲେ ପ୍ରଧାନମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଥିବାବେଳେ କିପରି ଜଳ ସମସ୍ୟାକୁ ଦୂର କଲେ, ସବୁ କ୍ଷେତ୍ରରେ ବିକାଶ କଲେ ସେ କଥା କହିଲେ। ଗୁଜରାଟଠାରୁ ଓଡ଼ିଶାକୁ ଆହୁରି ଅଧିକ ବିକାଶ କରାହେବ। ମୋଦିଙ୍କ ପରାମର୍ଶ, ବ୍ୟକ୍ତିଗତ କଥା ନ ଭାବି ସମାଜ ଓ ରାଷ୍ଟ୍ର ହିତରେ କାମ କର। ଭବିଷ୍ୟତ କି ଅତୀତ ନୁହେଁ, ବର୍ତ୍ତମାନକୁ ନେଇ କାର୍ଯ୍ୟ କର। ଜଣେ ବିଧାୟକ କିମ୍ବା ସାଂସଦ ଯେତେବେଳେ ନିର୍ବାଚିତ ହୋଇଥାଏ, ସେ ସମୟରେ ଅନେକ ଲୋକ ପାଖକୁ ଆସିବେ, କିନ୍ତୁ ନିର୍ବାଚନ ହାରିବା ପରେ ସେ ଲୋକ ଆଉ ଆସିବେ ନାହିଁ। ଯେମିତି ଝିଅ ବାହା ହେଲା ପରେ ନୂଆ ବୋହୁ ଭାବେ ଦାୟିତ୍ୱ ବଢ଼ିଯାଇଥାଏ, ସମସ୍ତଙ୍କ ନଜର ବୋହୁର କାର୍ଯ୍ୟକଳାପ ଉପରେ ଥାଏ, ସେମିତି ଜଣେ ନେତା ନିର୍ବାଚିତ ହେବା ପରେ ସେ ନିର୍ବାଚନ ମଣ୍ଡଳୀର ନଜର ସେହି ବିଧାୟକ କିମ୍ବା ସାଂସଦଙ୍କ ଉପରେ ରହିବ। ବିଧାୟକ ସାଂସଦଙ୍କ ଚାଲିଚଳନ, ଆଚାର ବ୍ୟବହାର ଉପରେ ସମସ୍ତଙ୍କର ନଜର ଥାଏ। ସାଧାରଣ ଜୀବନ ବିତାଇବାକୁ ପଡ଼ିବ, ରାଷ୍ଟ୍ର ଓ ସମାଜ ପାଇଁ ସମର୍ପିତ ହେବାକୁ ପଡ଼ିବ। ବିଗତ ସରକାର କ'ଣ କରିଥିଲା ତା'ର ସମାଲୋଚନା କରିବା ପରିବର୍ତ୍ତେ ଆମ ସରକାର ଆଗାମୀ ଦିନରେ ଓଡ଼ିଶାକୁ କେମିତି ଆଗକୁ ନେବ ସେ ନେଇ କାମ କରିବାକୁ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ। ମୋଦି ନିଜ ଜୀବନରେ ଘଟିଥିବା ଘଟଣାଗୁଡ଼ିକର ଦେଲେ ଉଦାହରଣ, ରାଜନୈତିକ, ସାମାଜିକ ଓ ସାଂଗଠନିକ ଦକ୍ଷତା ବୃଦ୍ଧି ଉପରେ ଦେଲେ ଗୁରୁତ୍ୱ। ପ୍ରଧାନମନ୍ତ୍ରୀ କହିଲେ, କୌଣସି ଫାଇଲରେ ଦସ୍ତଖତ କଲାବେଳେ ମୁଁ କେବଳ ପ୍ରଧାନମନ୍ତ୍ରୀ ବୋଲି ଭାବେ, ଆଉ ସବୁ ସମୟରେ ସାଧାରଣ ଜୀବନରେ ସାମିଲ ରୁହେ। ଏକଥା ସେ କହିଲେ ଯେ ସେ କହିଲେ ମୁଁ ପ୍ରଧାନମନ୍ତ୍ରୀ ବୋଲି କେବେ ଭାବେ ନାହିଁ। ମୁଁ ନିଜକୁ ଜଣେକି ପଚାରିଲେ ତାଙ୍କୁ ପ୍ରଧାନମନ୍ତ୍ରୀ, ସେ କହିଲେ ମୁଁ ପ୍ରଧାନମନ୍ତ୍ରୀ ବୋଲି କେବେ ଭାବେ ନାହିଁ। ମୁଁ କେତେବେଳେ ଭାବେ, ଯେତେବେଳେ କୌଣସି ଫାଇଲରେ ମୁଁ ଦସ୍ତଖତ ଦେଉଥିବି, ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ତଳେ ଲେଖାଯିବ, ମୁଁ ସେ ଦସ୍ତଖତ ଦେବା ପର୍ଯ୍ୟନ୍ତ ମୁଁ ଭାଇ ଦିଏ ନିଜକୁ ପ୍ରଧାନମନ୍ତ୍ରୀ, ତାପରେ ମୁଁ ପୁଣି ସମାଜ ଭିତରେ, ସାଧାରଣ ଲୋକ ଭିତରେ ମୁଁ ନିଜକୁ ସାମିଲ କରେ। ଆଚରଣ, ଉଚ୍ଚାରଣ, ସାଂଗଠନିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିବା ପାଇଁ ମାର୍ଗଦର୍ଶନ କଲେ ମୋଦି। ଯେଉଁଠି ବିଜେପି ଥରେ ସରକାରକୁ ଆସିଲା, ବାରମ୍ବାର ଆସୁଛି, ଭଲ ଶାସନ ଦେବା ଯୋଗୁଁ ଲୋକଙ୍କ ବିଶ୍ୱାସ ଆସୁଛି। 5 ମାସ ଭିତରେ ଯାହା କରିଛୁ, 24 ବର୍ଷ ରହିନଥିଲା, ଯାହା କହିଥିଲୁ ତାହା କରିଛୁ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ। ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କୁ କେମିତି ଆଚରଣ, ଉଚ୍ଚାରଣ, ବ୍ୟବହାର, ସାଂଗଠନିକ ପ୍ରକ୍ରିୟାରେ କେମିତି ନିଜକୁ ରଖିବା, ଏସବୁ ବିଷୟରେ ସବୁ ମାର୍ଗଦର୍ଶନ କଲେ। ଅନେକ ରାଜ୍ୟରେ, ଯେଉଁ ରାଜ୍ୟରେ ଥରେ ବିଜେପି ଆସିଯାଉଛି, ସେ ରାଜ୍ୟ ପୁଣି ସେକେଣ୍ଡ ଥର ବି ଆସୁଛି, ଥାର୍ଡ ଥର ବି ଆସୁଛି। ଭଲ ଶାସନ ଦେବା କାରଣରୁ ଲୋକମାନଙ୍କ ବିଶ୍ୱାସ ଆସୁଛି, ସେଥିପାଇଁ ବାରବାର ଦେଉଛନ୍ତି। 5 ମାସ ଭିତରେ ଆମେ ଯାହା କରିକି ଦେଖେଇଲୁଣି, ଇଏ ତ 24 ବର୍ଷ ଭିତରେ ଏତିକି କରିନଥିଲେ। ବୈଠକ ସମ୍ପର୍କରେ ମୋଦି ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି ଯେ ଓଡ଼ିଶାରେ ଦଳକୁ ଆହୁରି ସୁଦୃଢ଼ କରିବାକୁ ନେତା ତଥା କାର୍ଯ୍ୟକର୍ତ୍ତାଙ୍କ ସହ ଆଲୋଚନା ହେଲା। ଲୋକଙ୍କ ଜୀବନରେ ଉନ୍ନତି ଆଣିବା ଦିଗରେ କାର୍ଯ୍ୟ ଜାରି ରହିବ।
ବୈଠକରେ ମନ୍ତ୍ରୀ ବିଧାୟକ ସାଂସଦ ଏବଂ ଦଳୀୟ ପଦାଧିକାରୀଙ୍କ ସହ ଆଲୋଚନା କରିଥିଲେ ମୋଦି। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ, ଜୁଏଲ ଓରାମ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ, ପ୍ରଭାତୀ ପରିଡ଼ା, ରାଜ୍ୟସଭାପତି ମନମୋହନ ସାମଲ, ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁନୀଲ ବଂଶଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂହ ତୋମାର, ରାଜ୍ୟ ସହପ୍ରଭାରୀ ସୁଶ୍ରୀ ଲତା ଉସାଣ୍ଡିଙ୍କ ସମେତ ସମସ୍ତ ମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।